ଜଳ ଯୋଗାଣ ବନ୍ଦ, ଲୋକଙ୍କ ଶୋଷ ମେଣ୍ଟାଉଛି ଚୁଆପାଣି। ଏ ହେଉଛି ଅନୁଗୁଳ ପାଲହଡ଼ା ବ୍ଲକ ପ୍ରିୟମ୍ବଦାପୁର ଚଣାପାଲ ସାହିର ଦୃଶ୍ୟ। ଘଞ୍ଚ ଜଙ୍ଗଲ ଘେରା ପାହାଡ଼ିଆ ରାସ୍ତା ଦେଇ ପାଣି ପାଇଁ ଧାଡ଼ି ବାନ୍ଧି ହୋଇ ଯାଉଛନ୍ତି ମହିଳା। କାହା ହାତରେ ଗରା ଅଛି ତ ଆଉ କାହା ହାତରେ ବାଲ୍ଟି ଅଛି। ମାଇଲ ମାଇଲ ବାଟ ଚାଲିଲେ ଯାଇ ମିଳୁଛି ଚୁଆପାଣି। ଚୁଆର ଏହି ଗୋଳିଆ ପାଣିକୁ ପିଉଛନ୍ତି ଲୋକେ। ପ୍ରତିଦିନ ଏଭଳି ସମସ୍ୟାରେ ଘାଣ୍ଟି ହେଉଛନ୍ତି ଗ୍ରାମବାସୀ। ଘରକୁ ରୋଷେଇ କରିବା ପାଇଁ ପିଇବା ପାଇଁ କେତେ ଦିନ ହେଲାଣି ଏସବୁ ପାଣି ନେଉଛନ୍ତି? ବର୍ଷେ ଧରି। ଆପଣ ଏଇ ନଦୀ ପାଣି ପିଉଛନ୍ତି, ଆପଣଙ୍କ ଦେହ ଖରାପ ହେଉନି? ଖରାପ ହେଉଛି। ଆପଣଙ୍କ ଗାଁରେ ନଳକ ନାହିଁ? ଅଛି, ଗୁଡ଼ିଆ ପାର ଅଛି। ଏସବୁ ପାଣି କେଉଁଠୁ ଆଣୁଛନ୍ତି? ସମାକୟ ନଦୀରୁ। ଏଟା କ'ଣ ପାଇଁ ନେଉଛ ପାଣି ସବୁ? ରୋଷେଇ କରିବା ପାଇଁ। ଗାଁରେ ନଳକ ନାହିଁ? ଅଛି ଯେ, ଭାଙ୍ଗି ଯାଇଛି। ଆଉ ଏଇ ଏଇ ପାଣି କେତେ ଦିନ ହେଲାଣି ପିଉଛନ୍ତି? ହେଲା ନା, ବର୍ଷ ବର୍ଷ ଧରି ପିଉଛେ। ଗାଁରେ ନଳକ ନାହିଁ ବୋଲି କାହାକୁ ଜଣେଇଥିଲେ ଆଗରୁ? ଜଣେଇଥିଲେ ଯେ, କାହିଁ ଆଉ କରୁଛେ? କାହାକୁ ଜଣେଇଥିଲେ? ସରପଞ୍ଚକୁ। 2016-17 ମସିହାରେ 350,000 ଟଙ୍କା ବ୍ୟୟ ଅଟକଳରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇଥିଲା। ମାତ୍ର 6 ମାସ ଭିତରେ ଏହା ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଏହାର ମରାମତି ପାଇଁ ସରପଞ୍ଚଙ୍କ ଠାରୁ ଜିଲ୍ଲାପାଳ ପର୍ଯ୍ୟନ୍ତ 3 ବର୍ଷ ହେବ ଧାଇଁ ଧାଇଁ ନୟାନ୍ତ ହେଲେଣି ଗ୍ରାମବାସୀ। ହେଲେ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ପାଲହଡ଼ା ବ୍ଲକ ଅଧ୍ୟକ୍ଷ। ଆଦିବାସୀ ବସ୍ତି ଚଣାପାଳରେ 2016-17 ମସିହାରେ ଏକ ୱାଟର ସପ୍ଲାଏ ପ୍ରୋଜେକ୍ଟ ତିଆରି ହୋଇଥିଲା, ଯେଉଁଠିକି ବର୍ତ୍ତମାନ ସେଇଟା 2-3 ମାସ ପରେ ଅଚଳ ହୋଇଯାଇଛି। ବର୍ତ୍ତମାନ ଆଜିର ସରକାର ମଧ୍ୟ ଯେତେ କମ୍ପ୍ଲେନ୍ କଲେ ମଧ୍ୟ ସେ ବସ୍ତିର ଲୋକମାନେ କୌଣସି ସରକାର ମଧ୍ୟ ତା ଉପରେ ଦୃଷ୍ଟି ଦେଉନାହାନ୍ତି। ସେଇ ଲୋକମାନେ ଆଜି ସେ ପାଖ ନାଳରୁ ଗଡ଼ିଆରୁ ଯାଇ ଚୁଆ ଖୋଳି ପାଣି ଆଣୁଛନ୍ତି, ଗୋଳିଆ ପାଣି ଆଣୁଛନ୍ତି। ଦେଖିଲା ପରେ ମଧ୍ୟ ବହୁତ ଦୁଃଖ ଲାଗୁଛି। ଧନ୍ୟବାଦ ଦେବି ପ୍ରିୟମାଦାପୁର ଚଣାପାଳ। ଆମେ ପାଣି ପାଇଁ ତ ଆମେ ଗୁରୁତ୍ୱ ଦେଉଛୁ। ବର୍ତ୍ତମାନ ଯଦି ସେଠି ପାଣିର ସମସ୍ୟା ଅଛି, ମୁଁ 2 ଦିନ ଭିତରେ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରି ପାଣିର ବ୍ୟବସ୍ଥା କରିବାର ବନ୍ଦୋବସ୍ତ କରିବି। ଉପହାସ ପାଲଟିଛି ସରକାରଙ୍କ ପାନୀୟ ଜଳ ଯୋଗାଣ ଯୋଜନା। କେବେ ଶୁଦ୍ଧ ପାନୀୟ ଜଳ ପିଇବାକୁ ପାଇବେ ଏହି ଗ୍ରାମବାସୀ, ତାହା ଦେଖିବାକୁ ବାକି ରହିଲା। ଅନୁଗୁଳ ପାଲହଡ଼ାରୁ ହରିଶ୍ଚନ୍ଦ୍ର ଦାସଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।